ମା ଆଜି ପବିତ୍ର ମହାଲୟା ଆଉ ମାଙ୍କ ଧବଳମୁଖୀ ବେଶ। ଆଜି ନୀତି ଟିକେ ଭିନ୍ନ ରହିଥାଏ, କାହିଁକି ମାଙ୍କ 12:30ରେ ମାଙ୍କ ମାନେ ଧବଳମୁଖୀ ବେଶ ଚାଲିଥିଲା। ସେ 3.5 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ଆଉ 3.5 ଘଣ୍ଟା ପରେ ମାଙ୍କୁ ଆମେ 3:45ରେ ବେଶ କରିସାରିଲୁ। ତାପରେ ଲୋକମାନେ ସବୁ ସ୍ନାନ କରିବାକୁ ଯାଇଥିଲେ। ସ୍ନାନ କଲା ପରେ 4ଟାରେ ମନ୍ଦିରକୁ ଆସିଲେ। ମନ୍ଦିର ଖୋଲାଗଲା, ମାଙ୍କୁ ଗଙ୍ଗା ଜଳରେ ସ୍ନାନ କରାଗଲା। ତାପରେ ମାଙ୍କୁ ସହିତ କପଡ଼ାରେ ମାଙ୍କୁ ସାଜସଜ୍ଜା କରାଗଲା ତାଙ୍କୁ ଫୁଲମାଳରେ। ତାପରେ ଠିକ 4:30ରେ ମାଙ୍କ ମଙ୍ଗଳ ଆଳତି ହେଲା। ମଙ୍ଗଳ ଆଳତି ପରେ 5ଟାରେ ଲୋକମାନେ ମାଙ୍କର ଦର୍ଶନ କରୁଛନ୍ତି। ଏଇ ଦର୍ଶନ କରିବା ଦ୍ୱାରା କାଣା ଗଙ୍ଗା ସ୍ନାନ। ଏଇଟା ହଉଛି ଗଙ୍ଗା ସ୍ନାନ। ଯୋଉ ପ୍ରାୟ ଲୋକ ତ ଶ୍ରାଦ୍ଧ କରିଥାନ୍ତି, ପିଣ୍ଡ ପୂଜା କରି ପ୍ରାୟ ଲୋକ ଯାଇପାରୁନାହାନ୍ତି ଗଙ୍ଗା। ସେଥିପାଇଁ ମାଙ୍କୁ ଏଇ ଗଙ୍ଗା ବେଶ ଦର୍ଶନ ବେଶ ମାନେ ଶୁଭ ପ୍ରାପ୍ତି ପାଉ ବୋଲି ଆମେ ସେ ଭାବିଥାଉ। କହିଦେବେ। ଋତୁପର୍ଣ୍ଣା ପ୍ରଧାନ ମୋର ନାଁଟା। ହଁ, କାହିଁ ଆସିଥିଲେ ଆଜି ଆଉ କେତେ କେତେ ସମୟ ଲାଗିଲା ମାଙ୍କୁ ଦର୍ଶନ କଲେ? ନାଇଁ, ଆମେ ତ ସ୍ପେଶାଲ ଦର୍ଶନ କରିଥିଲୁ ବୋଲେ ବେଶୀ ଟାଇମ ନାଇଁ ଲାଗଲା। ଆମେ ଏବେ ସାଙ୍ଗେ ସାଙ୍ଗେ ଆସିଛୁ, ସାଙ୍ଗେ ସାଙ୍ଗେ ତ ଦର୍ଶନ କରିକିନା ଯାଉଛୁ। ବଢିଆ ଗୋଟେ ସୁବିଧାଟେ ରଖିଛନ୍ତି ମାନେ ସ୍ପେଶାଲ ଦର୍ଶନର। ତ କେମିତି ଦେଖୁଛନ୍ତି ମା ତ ପୁରୁଷୋତ୍ତମ? ସବୁଦିନେ ତ ମା ଆମର ପୁରା ସିନ୍ଦୁର ରୂପୀ ଥିସନ୍, ପୁରା ଲାଲ ମୁଖ ହେଇକି ଥିସନ୍। କିନ୍ତୁ ଆଜି ଯେହେତୁ କି ମହାଳୟା ଏ, ତ ସେଥିଲାଗି ଆଜି ତାଙ୍କ ମୁହଁଟା ପୁରା ଧଳା ମୁହଁ ଅଛି, ପୁରା ଧବଳ ମୁଖୀ ବେଶରେ ଅଛନ୍ତି। ତ ଏଇ ଧବଳମୁଖୀ ବେଶ ଦର୍ଶନ କରିବା ଦ୍ୱାରା କଣ ଲାଭ ପ୍ରାପ୍ତି ହେଇଥାଏ, କଣ ଆଶିଷ ହେଇଥାଏ? କଣ କହିବି? କଣ ଆଶିଷ ଲାଭ କରିଥାନ୍ତି ଏଇ ଧବଳମୁଖୀ ବେଶ ଦ୍ୱାରା? ଯେତିକି ବି ଯାହା ବି ଆମ ମନୋକାମନା ଥାଏ, ସବୁ ପୂରଣ ହୁଏ। ତ ସେଥିପାଇଁ ବହୁତ ଲୋକ ଆସିଛନ୍ତି ସବୁ ଧବଳମୁଖୀ ବେଶ ପାଇଁ। ଗଙ୍ଗା ଧବଳମୁଖୀ ଦେଖିଲେ ଆମକୁ ଗଙ୍ଗା ସ୍ନାନର ଫଳ ମିଳେ। ଆଉ ଯେତିକି ବି ପିତୃପକ୍ଷ ଯେହେତୁ ଚାଲୁଛି, ଯୋଉମାନଙ୍କୁ ଆମେ ଆମ ପିତା ପିଣ୍ଡ ଦାନ କରନ୍ତି, ଆମକୁ ଭଲ ଯେତିକି ବି ଆମର ପିତୃପିତା। ପିତୃପିତା ମାନଙ୍କୁ ତାଙ୍କୁ ଯେତିକି ବି ଆମେ ଶ୍ରାଦ୍ଧ କରିବାକୁ ଚାହୁଁ, ଆମେ କରିପାରୁ। ନାଁଟା କହିଦେବେ। ମୋ ନାଁଟା ଆଜ୍ଞା ମନ୍ଦାକିନୀ। ନମସ୍କାର, ଜୟ ମା ସମଲେଇ। ଆଜି ମାଙ୍କର ଧବଳମୁଖୀ ବେଶ ଦର୍ଶନ କରି ଆମମାନଙ୍କୁ ବହୁତ ଶାନ୍ତି ଆଉ ବହୁତ ଭଲ ଲାଗୁଛି। ଜୟ ମା ସମଲେଇ। ସମସ୍ତଙ୍କୁ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଧବଳମୁଖୀ ବେଶଟା ଗଙ୍ଗା ଦର୍ଶନ ସାଙ୍ଗେ ସମାନ। ସମସ୍ତଙ୍କ ମନ ପବିତ୍ର ହଉ ଆଉ ମା ସମଲେଇ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମା ସମଲେଇ। କାଣା ମାଗଲେ ମାଙ୍କୁ, କାଣା ଆଶିଷ ଲାଭ କଲେ? ମାଙ୍କୁ ଏତିକି ମାଗିଲି ଯେ ସମସ୍ତଙ୍କୁ ଭଲସେ ରଖିଦଉନ୍ ମା ସମଲେଇ, ଆଉ ଆମକୁ ସମସ୍ତଙ୍କୁ ସଦା ସର୍ବଦା ସେ ତାଙ୍କର ଆଶୀର୍ବାଦ ରହିଥାଉ। ବର୍ଷ ତମାମ ତ ମା ସିନ୍ଦୁର ବେଶରେ ଦର୍ଶନ ଦେଇଥିଲେ। ଆଜ୍ଞା। ତ ସେ ନେଇକିରି କଣ କହିବେ, ଆଉ ଆଜି ଦିନରେ ମୁଖ୍ୟ ତାର ମାନେ କାଣା ରହିଥାଏ କି ଆପଣ ଆସିବେ? ଆଜିର ଦର୍ଶନଟା ମାଙ୍କ ପାଇଁ ଏଇଟା ଯେ ଆଜିର ଦର୍ଶନଟା ଗଙ୍ଗା ଦର୍ଶନ ସାଙ୍ଗେ ସମାନ। ଆଉ ସମସ୍ତଙ୍କର ପାପ ତାପ ଯାହା ବି ଅଛି, ମା ସମଲେଶ୍ୱରୀ ହରଣ କରନ୍ତି ଆଉ ସମସ୍ତଙ୍କୁ ଭଲସେ ରଖିଥାନ୍ତି। ବାସ୍, ମୁଁ ଆଉ କିଛି କହିପାରିବିନି। ନମସ୍କାର, ଜୟ ମା ସମଲେଶ୍ୱରୀ। ଆପଣଙ୍କ ନାଁଟା କହିଦେବେ। ଜୟ ମା ସମଲେଶ୍ୱରୀ। ମୋ ନାଁ ହେଉଛି ମୌସୁମୀ ମେହେର। ମୁଁ ପରିଆବାଲ ପଟୁରାଙ୍କ ଏ। ଆଜି ଲାଗି ସୁପ୍ରିମରେ ମୁଇଁ ଆଇଛି ସମଲେଇ ମାଙ୍କର ଦର୍ଶନ ଲାଗି। ଆଉ ଆଜିକା ମା ସବୁଦିନ ମେତେ ଦର୍ଶନ ନେଇ ଦିଅନ୍, ଆଜି ଧବଳମୁଖୀ ବେଶରେ ଦର୍ଶନ ଦେସନ୍। ଯେନ୍ତା କି ସିନ୍ଦୁର ମୁହିଁରେ ଯେନ୍ତା ସବୁବେଳେ ଦର୍ଶନ ଦେସନ୍, ଆଜିକା ତାଙ୍କର ଅଲଗା ରୂପ ଦେଖା ଦେସନ୍, ଯେନ୍ଟା କି ଗୋଟେ ସାତର ଗଙ୍ଗା କଲେ ଯେନ୍ତା ଦର୍ଶନ ଦେସି, ସେଇ ସାତର ଦର୍ଶନର ପୁଣ୍ୟ ମିଲ୍ସି ମାଙ୍କୁ ଦର୍ଶନ କଲେ ଆଜି। ଆଉ ଆଜି ଲାଗି ସବୁଦିନରେ ପରିବାର ସମସ୍ତ ମଙ୍ଗଳ, ସମସ୍ତଙ୍କ ସଦସ୍ୟର ମଙ୍ଗଳ ପାଇଁ ଆଜିକା ଆମେ ଦର୍ଶନ କରବାର ଲାଗି ଆଇଛୁ। ଆଉ ସମସ୍ତେ ଆସନ୍, ଆମର ମାଙ୍କର ଦର୍ଶନ କରୁନ୍ ଆଉ ନିଜର ପରିବାରର ମଙ୍ଗଳ କରନ୍। ଧନ୍ୟବାଦ। ଆଜି ହେଉଛି ପବିତ୍ର ମହାଳୟା ପର୍ବ। ଆଜିର ଏହି ଦିନରେ ମା ସମଲେଶ୍ୱରୀ ଭକ୍ତମାନଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ବର୍ଷ ତମାମ ସିନ୍ଦୁର ମଣ୍ଡିତା ହୋଇ ମା ସମଲେଶ୍ୱରୀ ପୂଜା ପାଇଁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। କିନ୍ତୁ ଆଜିର ପବିତ୍ର ମହାଳୟରେ ମା ସମଲେଶ୍ୱରୀ ଧବଳମୁଖୀ ହୋଇ ଗଙ୍ଗା ବେଶ ଧାରଣ କରିଥାନ୍ତି। ପୌରାଣିକ କଥା ଅନୁସାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପରେ ମାଙ୍କ ଧବଳମୁଖୀ ରୂପ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳେ ବୋଲି ବିଶ୍ୱାସ ଆସିଛି। ଯେଉଁମାନେ ପିଣ୍ଡଦାନ କରିବା ପାଇଁ ଗଙ୍ଗା ଯିବାକୁ ଅସମର୍ଥ ରହିଥାନ୍ତି, ସେମାନେ ଏହି ଦିନରେ ଘରେ ପିଣ୍ଡଦାନ କରି ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ଦର୍ଶନ କରିଥାନ୍ତି। ତେବେ ମାଙ୍କର ଏହି ବେଶକୁ ଗଙ୍ଗା ବେଶ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଧବଳମୁଖୀ ବେଶ ଦର୍ଶନ କରିବା ପାଇଁ ସକାଳୁ ସନ୍ଧ୍ୟା ଯାଏ ମନ୍ଦିରରେ ବହୁ ଭକ୍ତଙ୍କର ସମାଗମ ହୋଇଥାଏ। ଆଜି ସକାଳୁ ନିୟମିତ ସମୟରୁ ଏକ ଘଣ୍ଟା ପୂର୍ବରୁ ମାଙ୍କର ପହୁଡ଼ ଖୋଲାଯାଇ ଧବଳମୁଖୀ ବେଶ ପାଇଁ ମାଙ୍କୁ ସୁସଜ୍ଜିତ କରିଥିଲେ ମନ୍ଦିରର ସମସ୍ତ ପୂଜକ। ଏଥିସହ ମାଙ୍କ ପାଖରେ ଆଜିର ଦିନରେ ଏକ ସ୍ୱତନ୍ତ୍ର ଭୋଗ ମଧ୍ୟ ଲାଗି କରାଯାଇଥାଏ, ଯାହା ବର୍ଷର ଅନ୍ୟ କୌଣସି ଦିନରେ ମାଙ୍କ ପାଖରେ ଭୋଗ ଲାଗି କରାଯାଏ ନାହିଁ। ମନ୍ଦିର ପରିସରରେ ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନକୁ ଶୃଙ୍ଖଳିତ କରିବା ନେଇ ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅପରପକ୍ଷରେ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଧାଡ଼ି ଦର୍ଶନ ବ୍ୟବସ୍ଥା କରିଛି ମନ୍ଦିର ଟ୍ରଷ୍ଟ ବୋର୍ଡ଼। ଏଥିସହ ଆଜି ମାଙ୍କର ଧବଳମୁଖୀ ବେଶ ପାଇଁ ସ୍ୱତନ୍ତ୍ର ମହା ଆଳତୀ ମଧ୍ୟ କରାଯାଇଛି। ଏହି ଧବଳମୁଖୀ ବେଶରେ ମା 2.5 ଦିନ ଧରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପବିତ୍ର ମହାଳୟରେ ମାଙ୍କ ଏହି ଅପୂର୍ବ ରୂପକୁ ଦର୍ଶନ ଲାଭ କଲେ କୋଟି କୋଟି ପୁଣ୍ୟ ମିଳେ ବୋଲି ଭକ୍ତଙ୍କ ମଧ୍ୟରେ ବିଶ୍ୱାସ ରହିଛି। ସେଥିପାଇଁ ଭକ୍ତମାନେ ଏହି ଦିନର ଅପେକ୍ଷାରେ ରହିଥାନ୍ତି।